ଜୟ ଜଗନ୍ନାଥ। ସକାଳୁ ଉଠିବ, ଆଖି ଖୋଲିବ, ଗେଟ୍ ଖୋଲିବ, ସୂର୍ଯ୍ୟ ଯେମିତି ତମ ମୁହଁକୁ ହାଲୋଜିନ୍ ମାରିକି ରହିଛନ୍ତି। ବାହାରେ ଗୋଡ଼ ତ ଲାଗୁଛି ଯେମିତି ଶୀତ ହେଉଛି। ଭାବୁଥିଲି ଗୋଟେ କମ୍ବଳ ନେଇକି ଆସିବି ବୋଲି। ଗେଟ୍ ଖୋଲିକି ଘର ଭିତରେ ପଶୁ ପଶୁ କହିଦେଲାଣି କ'ଣ ଯାହା ସଉଦା ପରିବା ନେଇକି ଆସିବୁ। ଆଖି କୁଆଡ଼େ ଠିକ୍ରେ ଫିଟିନି ଭାଇ, ସଉଦା କ'ଣ ଆଣିବି? साला ये दुख काहे खत्म नहीं होता बे। ଖାଇବାକୁ ହେଲେ ତ ଆଣିବାକୁ ପଡ଼ିବ ନା, ସେଥିପାଇଁ ଯିବାକୁ ବାଟରେ ଗଲାବେଳକୁ ATM ଆଡ଼େ ବି ଯିବାର ଥିଲା, କାହିଁକିନା ସେଠି ମାଉସୀ ପୁଅ ଭାଇ ନାହିଁ ନା, ସବୁ ଜିନିଷ ମାଗଣାରେ ଦେଇଦେବ ମୋ ମୁହଁ ଦେଖିକି। ATMରୁ ପଇସା ଉଠାଇଗଲା, ପୁଣି ଚାଲିଲୁ ହାଟ ଆଡ଼େ। ଏ ଶଳା ଯେଉଁ ଭଳିଆ ଖରା ହେଉଛି ଅଧା ଲୋକ ଚାଲିଯିବେ। ସେଇଥିପାଇଁ କହୁଛି ଦିନରେ ଗୋଟେ ଥଣ୍ଡା, ରାତିରେ ଗୋଟେ ଥଣ୍ଡା ପିଅ, ଦେହ ଭଲ ରହିବ। ଫାଇନାଲି ଜାଗା ମୁଣ୍ଡରେ ଆସିକି ପହଞ୍ଚିଗଲୁ। ଏବେ ଆରମ୍ଭ ହେବ କିଣାକିଣି। A few moments later. ଦେଖନ୍ତୁ ଆମର ସବୁ ପରିବାପତ୍ର କିଣାକିଣି ସରିଯାଇଛି। ଆଳୁ, ବାଇଗଣ, କଖାରୁ, ବିଲାତି ସବୁ କିଣାକିଣି ସରିଯାଇଛି। ଅବିକା ଖାଲି ସଉଦା ଟିକେ ନେବା, ତାପରେ ଘରକୁ ଫେରାର। ପରିବା କିଣାକିଣି ସରିଲା ପରେ ମୁହଁକୁ ଦେଖିକି ଜଣାପଡ଼ୁଥିବ କେଉଁ ଭଳିଆ ଶୀତ ହେଉଛି।